ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଛୋଟ ବ୍ୟାଗ ପାଇଁ ଖର୍ଚ୍ଚ 247 କୋଟି। ମୋଦି ଚାଉଳକୁ ନବୀନଙ୍କ ବ୍ୟାଗ ହୋଇଥିଲା ବିବାଦ। ଓଡ଼ିଶା ପରିବର୍ତ୍ତେ ବ୍ୟାଗ କିଣା ହେଲା ଦକ୍ଷିଣୀ ରାଜ୍ୟରୁ। ଜନତା ହୋଇଥିଲେ ଖଡ଼ଗହସ୍ତ। ଛୋଟ ବ୍ୟାଗର ନିଆଁରେ ପୋଡ଼ି ଯାଇଥିଲା କି 24 ବର୍ଷ ସରକାରର ଗର୍ବ ଓ ଅହଙ୍କାର? ଯୋଗାଣ ମନ୍ତ୍ରୀ କହିଲେ ତଦନ୍ତ ହେବ। କିଏ ଅର୍ଡର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ ନିଆଯିବ। ବିଜେଡି ସରକାର ଝୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ ହୋଇଥିଲା ପାଣି ପରି ଟଙ୍କା। ମୋଦିଙ୍କ ଚାଉଳରେ ନିଜ ବ୍ରାଣ୍ଡ ଲଗାଇ ପ୍ରଚାର କରିବାକୁ ଝୋଟ ବ୍ୟାଗକୁ ଆୟୁଧ କରିଥିଲେ ନବୀନ ସରକାର। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏ ଉତ୍ତର ଉପରେ ନଜର ପକାନ୍ତୁ। ପ୍ରତି ପରିବାରକୁ ଦୁଇଟି ଝୋଟ ବ୍ୟାଗ ସହ 1000 ଟଙ୍କା ଲେଖାଏଁ ଦେଇଥିଲେ ପୂର୍ବ ସରକାର। କେବଳ ଝୋଟ ବ୍ୟାଗ ପାଇଁ ରାଜକୋଷରୁ ଖର୍ଚ୍ଚ ହୋଇଥିଲା 247,36,64,000 ଟଙ୍କା। ଏବେ ପୂର୍ବ ସରକାର ଏ ଅପବ୍ୟୟକୁ ଧରିଛନ୍ତି ମୋହନ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଝୋଟ ବ୍ୟାଗ ପାଇଁ କିଏ ଓ କାହିଁକି ଅର୍ଡର ଦେଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା ତାର ତଦନ୍ତ ହେବ। ଝୋଟ ବ୍ୟାଗ ବଣ୍ଟନରେ ବଡ଼ ଗୋଳମାଳ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବିଜେଡି କହିଛି ସରକାର ଯେଉଁ କାମ କରନ୍ତି ଶାସକ ଦଳର ପ୍ରଚାର ହୁଏ। ଝୋଟ ବ୍ୟାଗ ବାବଦରେ ମୋ ପାଖକୁ ଖବର ଆସିଛି ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ନାଇଁ ସେଟା ଆମ ପୂର୍ବରୁ ଅର୍ଡର ଦିଆହେଇଥିଲା, ଏବେ ଆମେ ଏଟାକୁ ଦେଖିବା କିଏ ଅର୍ଡର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ ନିଆଯିବ। ନିଶ୍ଚୟ ଯଦି ହେଇଥିବ ଅପବ୍ୟବହାର ଆକ୍ସନ ନିଶ୍ଚିତ ନିଆଯିବ, ସେ ଯିଏ ବି ହଉ। ସରକାର ଯେତେବେଳେ ଯୋଉ ନିଷ୍ପତ୍ତି ନଉଛି ସେ ରାଜନୀତି ପ୍ରଚାର ପାଇଁ ନଉନି, ଏଥିରେ ବ୍ୟତିକ୍ରମ ଅଛି। ଆଜି ରାଜ୍ୟରେ ବିଜେପି ସରକାର, ବିଜେପି ସରକାର ପ୍ରତ୍ୟେକ ନିଷ୍ପତ୍ତିଟା ପ୍ରଚାର ସର୍ବସ୍ୱ ନୁହେଁ, ନିଜ କଥା ନିଜେ ନ କହିଲେ କହିବ କି? କିନ୍ତୁ ଦୁର୍ନୀତିର ଅର୍ଥ ନୁହେଁ ପ୍ରଚାର କରିବା, ଦୁର୍ନୀତିର ଅର୍ଥ ହେଉଛି 5 ଜାଗାରେ 25 ଦେବା, ସରକାରୀ ମାନେ ଅପବ୍ୟୟ କରିବା, ସେଇଟା ପ୍ରମାଣ କଲେ ତଦନ୍ତ କଲେ ପ୍ରମାଣିତ ହେବ। କେନ୍ଦ୍ର ଚାଉଳରେ ନିଜ ନାଁ ଛାପି କେବଳ ବ୍ୟାଗ ଦେଇ ନାଁ ନେବାର ବ୍ୟାକୁଳତା ଭିତରେ ରାଜ୍ୟବ୍ୟାପୀ ଦେଖାଦେଇଥିଲା ଜନ ଆକ୍ରୋଶ। ଗାଁ ଗାଁରେ ମାଗଣା ବ୍ୟାଗକୁ ପ୍ରତ୍ୟାଖ୍ୟାନ କରିଥିଲେ ସାଧାରଣ ଲୋକେ। ବ୍ୟାଗ ପଡ଼ି ପ୍ରତିବାଦ କରିଥିଲା ବିଜେପି। କେନ୍ଦ୍ର ଚାଉଳରେ ବିଜେଡି ବ୍ରାଣ୍ଡିଂକୁ ନେଇ ତେଜିଥିଲା ଅସନ୍ତୋଷ। ରାଜ୍ୟ ସରକାରର ଆଜ୍ଞା 11 ଜଣଙ୍କର ଖାଲି କାର୍ଡ ଅଛେ, ଆଉ କେନ୍ଦ୍ର ସରକାରର ବାକିଟାଏ ବୋଲେ 11 ଜଣକେ ସେ ଚାଉଳ ଦେଇକରି ସେ ସମସ୍ତଙ୍କୁ ସେ ପ୍ରଚାର ପ୍ରସାରରେ ଲଗେଇ ଦେଉଛେ। ସେଇ ଜିନିଷଟା ଆମେ ବିରୋଧ କଲୁ, ଦେବା ତ ସେ 11 ଜଣକେ ଦେବୁ ସେ ତାର ବ୍ୟାଗଟା। ଏ ବ୍ୟାଗରେ ଚାଉଳ ଦେମୁ କହିକରି ସେମାନେ ଡାକିଥିଲେ, ଆସିଲା ପରେ ଦେଖିଲା ବେଳକୁ ଯେ ଖାଲି ବ୍ୟାଗଟା ବାଣ୍ଟୁଛନ୍ତି ଆଉ ଚାଉଳ ନେଇ ଦେବାର ସେଠି। ଇଏ ଆମ ନବୀନ ଓଡ଼ିଶାର ଇଏ ଶଙ୍ଖ ଚିହ୍ନର ଇଏ ବ୍ୟାଗ ଦେଉଥିଲେ। ଏଇଟା ଇଲେକ୍ସନ୍ ଟାଇମ୍ରେ ବ୍ୟାଗର ଏ ସିମ୍ବଲ ଦେଇକି କାହିଁ, ଏଇଟା ଗୋଟେ ରାଜନୀତି ଚାଲିଛି ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ବିଜେଡି ସରକାର ହେଉଛି ବୋଲି ସେଇଟା ବ୍ୟାଗଟା ବଣ୍ଟନ ହେବ। ଝୋଟ ବ୍ୟାଗ ସହ ପ୍ରତି ପରିବାରକୁ 1000 ଟଙ୍କା ଲେଖାଏଁ ଦେଇଥିଲେ ବି ନବୀନ ସରକାର। ଏଥିପାଇଁ ଖର୍ଚ୍ଚ ହୋଇଥିଲା 969,05,00,000 ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷାରେ ଓଡ଼ିଶାର 3,26,00,000 ଲୋକଙ୍କୁ ମିଳୁଛି ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷାରେ ମିଳୁଥିଲା ମାତ୍ର 9,00,000 ଲୋକଙ୍କୁ ଚାଉଳ। ହେଲେ ମୋଦିଙ୍କ ଚାଉଳରେ ଶଙ୍ଖ ବ୍ରାଣ୍ଡ ଲଗାଇ ନବୀନ ପାଣ୍ଡିଆନ ଯୋଡ଼ିଙ୍କ ଶ୍ରେୟ ନେବାର ବ୍ୟାକୁଳତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଓଡ଼ିଆ ଲୋକେ, ଯେଉଁଥିପାଇଁ ଲୋକେ କହିଲେ ଝୋଟ ବ୍ୟାଗର ନିଆଁରେ ପୋଡ଼ି ହୋଇଗଲା ବିଜେଡି ସରକାରର ଗର୍ବ ଓ ଅହଙ୍କାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦୀପ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।